ଯାହା ବି ପ୍ରକଳ୍ପ ଏଠି କାର୍ଯ୍ୟକାରୀ ହେଉଛି ଏବଂ ତାଙ୍କ ନେତୃତ୍ୱରେ ସିଏ ହିଁ ଆଣିଛନ୍ତି, ଆଉ ଆପଣ ବିଗତ 15 ବର୍ଷ ଭିତରେ କିଛି ବି କରିନଥିଲେ, ଆଉ ସେ ପଛେ କହୁଛନ୍ତି, ଆହ୍ୱାନ କରୁଛନ୍ତି, ମୋତେ ପ୍ରଶ୍ନ କରାଯାଉ 4 ବର୍ଷ ଭିତରେ ଆପଣ କ'ଣ କରିଛନ୍ତି, ମୁଁ ତାର ଉତ୍ତର ଦେବି। ଆମେ ତ ତଥ୍ୟ ଦେଲୁ, ଆମେ ତଥ୍ୟ ଦେଇଛୁ, ଆମେ ଠକୁନୁ, ତାଙ୍କ କହିତ ମିଛ କହିବାର ଅଭ୍ୟାସ ଆମର ନୁହେଁ। ଆମେ ଆପଣଙ୍କୁ କାଗଜରେ ତଥ୍ୟ ଦେଇଛୁ ଯେ 2008 ମସିହାରୁ ଏ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଥିଲା ଏବଂ ତାହା ଆଜି କାର୍ଯ୍ୟକାରୀ ହେଉଛି, ଏବଂ ସେତାକୁ ସେ ଆସ୍ଫାଳନ କରିବେ ସେଥିରେ ଆମେ କିଛି ବିଳମ୍ବ ପାଇଁ କାହିଁକି ଆପଣ, ଯେହେତୁ 2008 ପୂର୍ବରୁ ବି ଯୋଜନା ଆରମ୍ଭ, ଯେଉଁମାନେ ବର୍ତ୍ତମାନ ଯତ ଜନପ୍ରତିନିଧି ତାଙ୍କର ଦାୟିତ୍ୱ ଅଛି, ଯେଉଁ କାମ ଆମେ ଆରମ୍ଭ କରୁ ତାକୁ ଆଗେଇ ନେବା ଲାଗି ତାଙ୍କର ସାମର୍ଥ୍ୟ ନଥିଲା, ସେଇଥିପାଇଁ ଏ ବିଳମ୍ବ ହୋଇଛି ଏବଂ ସେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କିପରି ହୁଏ ସେ ଜାଣିନାହାନ୍ତି। ଏଣୁ ଆଜି ଝାରସୁଆ ଭାଗ୍ୟ ଦୁର୍ଭାଗ୍ୟ।